ଆଜ୍ଞା, ମୋବାଇଲ ଗୋଟେ ତାଙ୍କ ପାଖରେ ପ୍ରଥମ ଘଟଣା ଦିନଠୁ ଥିଲା ସାର୍ଙ୍କ ପାଖରେ। ଆଉ ଗୋଟେ ମୋବାଇଲ ଯୋଉଠି ହଜି ଯାଇଥିଲା, ସେ ଲୋକ ମହତ ଲୋକ, ସେ ଆଣିକି ଥାନାରେ ହ୍ୟାଣ୍ଡଓଭର କଲା ପରେ ଥାନାରେ ସାର୍ଙ୍କ ପାଖରୁ 2ଟା ମୋବାଇଲ ନେଲେ। ଯୋଉ ଆପଣ ଯୋଉ ଅଭିଯୋଗ କରୁଥିଲେ ଆପଣଙ୍କ ବୋହୂ ଯେ ତାଙ୍କ ମୃତ୍ୟୁ ପଛରେ ଆଉ କେହି ଦାୟୀ ଅଛନ୍ତି, ହୁଏତ ସେମାନଙ୍କ ଇନଭଲଭମେଣ୍ଟ ଥାଇପାରେ, ଏ ନେଇ ଥାନାରେ ଅଭିଯୋଗ କରିବେ ବୋଲି କହିଥିଲେ, ଏଇ ଘଟଣା କେତେ ଦୂର ଆଗଉଛି ଆଉ ଆପଣ କଣ କରିବେ, ୟା ପରବର୍ତ୍ତୀ ପଦକ୍ଷେପ କଣ? ଏଇଟା ମୁଁ ଠିକ କୋଉଟା କୋଉଟା ଭୁଲ ଏପର୍ଯ୍ୟନ୍ତ ବି ମୁଁ ମାଇଣ୍ଡ ମେକଅପ୍ କରି ସ୍ଥିର କରିପାରୁନି। ଆଉ ଆଜିକି ତ 6 ଦିନ ହେଇଗଲା, ସେଟା ଏପର୍ଯ୍ୟନ୍ତ ବି ଆମେ କୌଣସି ଜଣେଇନୁ। ସେ କୋଉ ରାସ୍ତାରେ, କୋଉଟା କୋଉ ରାସ୍ତାରେ ଗଲେ ଠିକ ହବ, ଭୁଲ ହବ, ଚିନ୍ତା କରି ସେ କାମ କରିବି। ତ ଏବେ ପର୍ଯ୍ୟନ୍ତ କିଛି ଆପଣ ସେମିତି କିଛି ଦେଖୁଛନ୍ତି, କିଛି ଜିନିଷ ଏମିତି ହେଇଥିବ ଯେ ଯୋଉଟାକୁ ନେଇକି ସନ୍ଦେହଟା ବଢୁଛି ଯେ ୟା ପଛରେ ଅନ୍ୟ କେହି? ହଁ, ଏ ବିଷୟରେ ସେ ଘଟଣା ଘଟିବା 2 ଘଣ୍ଟା ପୂର୍ବରୁ ଯୋଉ ପିଲାଟି ଥିଲା, ସିଏ ଅଥଚ କିଛି ଜାଣିପାରିଥାଏ, ଏଇଟା ଆମକୁ ସନ୍ଦେହ ହଉଛି। ତ ପରବର୍ତ୍ତୀ ପଦକ୍ଷେପ କଣ ରହିବ? ଏତଲା ଦବା କେତେ ଦିନ ଭିତରେ ଦେବେ? ପୁଲିସ ପାଖରେ କେତେ ଦିନ ପରେ ନେବା ପାଇଁ ପହଞ୍ଚିବେ? ତାପରେ ଆମେ ନିଜେ ଚିନ୍ତା କରିକି ବୋହୂ, ଆମ ବୋହୂକୁ ପଚାରିକି ସେ ଯୋଉ କୋଉ ରାସ୍ତାରେ ଗଲେ ଠିକ ହବ, କୋଉ ରାସ୍ତାରେ ଗଲେ ଭୁଲ ହବ, ସେଇ ରାସ୍ତାକୁ ଗତି କରିବୁ। ତ ଏବେ ଯାଏଁ ମୃତ୍ୟୁକୁ ନେଇକି ସନ୍ଦେହ ରହୁଛି ମନରେ? ଆଜ୍ଞା। ମୋବାଇଲ ମିଳିଲା? ମୋବାଇଲ ମିଳିଲା, ହଁ, ମୋବାଇଲ ପାଇଲୁ। ତାର ଲକ୍ ଖୋଲିଲେ, ଦେଖିଲେ? ଲକ୍ ତ ସେଟା ସିଷ୍ଟମ ମୁଁ ଜାଣିନି। କଲ୍ କଲା ବେଳକୁ, ମୁଁ କଲ୍ କଲି ସେ ପୁଅ ଫୋନକୁ, ରିଙ୍ଗ ହେଲା। ମୋବାଇଲ ମିଳିଲା, ତା ଦେହରେ ଅନ୍ୟ କିଛି ତଥ୍ୟ ମିଳିପାରିବ? ସେଟା ମୁଁ ତ ବଡ ମୋବାଇଲ ଧରୁଛି ସତ, ତାର ୟୁଜ ସବୁ ଯାକ ମୁଁ ଜାଣିନି। ପିଲାଟିକି ଦେଲେ, ବୋହୂକୁ ଦେଲେ, ସେ ତାର ଖୋଲି କଣ କାଢିବ ସେ ଜାଣିଥିବ।